ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଭିଡ଼ିଓ ବନାଉଛନ୍ତି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପରେ 0 ଭ୍ୟୁଜ୍, 5 ଭ୍ୟୁଜ୍, 10 ଭ୍ୟୁଜ୍। ଯଦି ଏହି ପ୍ରୋବ୍ଲେମ୍ ଆପଣଙ୍କ ଚ୍ୟାନେଲରେ ଅଛି ତେବେ ଏହି ଭିଡ଼ିଓଟିକୁ ଆଜି ସ୍କିପ୍ କରନ୍ତୁ ନାହିଁ, କାରଣ ଆଜି ମୁଁ ଆପଣଙ୍କୁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲର 10ଟି ବଡ଼ ମିଷ୍ଟେକ୍ କହିବି। ଆଉ ନମ୍ବର 10 ମିଷ୍ଟେକ୍ଟି ଏତେ ଇମ୍ପୋର୍ଟାଣ୍ଟ ଯେ ଏହା ଜାଣିବା ପରେ ଆପଣ ନିଜ ଚ୍ୟାନେଲର କଣ୍ଟେଣ୍ଟ ଷ୍ଟ୍ରାଟେଜିକୁ ପୁଣି ଥରେ ଚେକ୍ କରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣ ଦେଖୁଛନ୍ତି ମାନସ ଟେକ୍ ଲ୍ୟାବ୍। ଏଠାରେ ଆପଣଙ୍କୁ ୟୁଟ୍ୟୁବ୍, AI ଟୁଲ୍ସ ଏବଂ ଆଣ୍ଡ୍ରଏଡ୍ ଟିପ୍ସ ସମ୍ପର୍କରେ ୟୁଜଫୁଲ୍ ଇନଫର୍ମେସନ୍ ମିଳୁଛି। ଆପଣ ଯଦି ଟେକ୍ କଣ୍ଟେଣ୍ଟ ପସନ୍ଦ କରନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମିଷ୍ଟେକ୍ ନମ୍ବର 1, ଚ୍ୟାନେଲର ନିଚ୍ କ୍ଲିୟର ନଥିବା। ନ୍ୟୁ ୟୁଟ୍ୟୁବର ମାନେ ଏହି ମିଷ୍ଟେକ୍ ବହୁତ କରନ୍ତି। ଆଜି ଆଣ୍ଡ୍ରଏଡ୍ ଭିଡ଼ିଓ, କାଲି ବ୍ଲଗ୍, ପରଦିନ ଗେମିଂ, ତା ପରଦିନ କୁକିଂ ଭିଡ଼ିଓ, ଏଭଳି ର୍ୟାଣ୍ଡମ୍ କଣ୍ଟେଣ୍ଟ କଲେ ଆପଣଙ୍କ ଚ୍ୟାନେଲର ଅଡ଼ିଏନ୍ସ ତାହା କ୍ଲିୟର ରହେ ନାହିଁ। ମୋର ଅର୍ଥ ଏ ନୁହେଁ ଯେ ଆପଣ କେବଳ ଟପିକ୍ ଉପରେ ଭିଡ଼ିଓ ବନାଇବେ, ଆପଣ ରିଲେଟେଡ୍ ଟପିକ୍ସ ରଖିପାରିବେ। ଯେପରିକି ମାନସ ଟେକ୍ ଲ୍ୟାବ୍ରେ ୟୁଟ୍ୟୁବ୍, AI ଟୁଲ୍ସ ଏବଂ ଆଣ୍ଡ୍ରଏଡ୍ ଟିପ୍ସ ଏଗୁଡ଼ିକୁ ଟେକ୍ ସହିତ ରିଲେଟେଡ୍ ଟପିକ୍ କୁହାଯାଏ। ଅଡ଼ିଏନ୍ସକୁ କ୍ଲିୟର କରନ୍ତୁ। ଏବେ ଆପଣଙ୍କର ଚ୍ୟାନେଲର ନିଚ୍ କ'ଣ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ମିଷ୍ଟେକ୍ ନମ୍ବର 2, ରଙ୍ଗ ଟପିକ୍। ଆପଣ ଭିଡ଼ିଓ ଯେତେ ଭଲ ହେଲେ ମଧ୍ୟ ବି ଯଦି ଲୋକେ ଏ ଟପିକ୍ ବିଷୟରେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ଭ୍ୟୁଜ୍ ଆସିବା କଷ୍ଟକର ହୋଇପାରେ। ତେଣୁ ଭିଡ଼ିଓ ବନାଇବା ପୂର୍ବରୁ ଟପିକ୍ ରିସର୍ଚ୍ଚ କରନ୍ତୁ। ୟୁଟ୍ୟୁବ୍ ସର୍ଚ୍ଚରେ ଟପିକ୍ଟି ସର୍ଚ୍ଚ କରନ୍ତୁ। ଲୋକେ କ'ଣ ସର୍ଚ୍ଚ କରୁଛନ୍ତି ଦେଖନ୍ତୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆଭେଲେବୁଲ୍ ରିସର୍ଚ୍ଚ, ଟ୍ରେଣ୍ଡସ୍, ଡାଟା ମଧ୍ୟ ଚେକ୍ କରନ୍ତୁ। ଆଉ ଆପଣଙ୍କ ପୁରୁଣା ଭିଡ଼ିଓରେ କେଉଁ ଟପିକ୍ ଭଲ କରୁଛି ତାକୁ ମଧ୍ୟ ଆନାଲାଇଜ୍ କରନ୍ତୁ। ମନେ ରଖନ୍ତୁ, ଭିଡ଼ିଓ ବନାଇବା ପୂର୍ବରୁ ଟପିକ୍ ରିସର୍ଚ୍ଚ କରିବା ବହୁତ ଜରୁରୀ। ମିଷ୍ଟେକ୍ ନମ୍ବର 3, ବୋରିଂ ଟାଇଟଲ୍। ଧରନ୍ତୁ ଆପଣ ଟାଇଟଲ୍ ଦେଲେ ମାଇ ନ୍ୟୁ ଭିଡ଼ିଓ, ଏହା ଦେଖି ଭ୍ୟୁଅର୍ କାହିଁକି କ୍ଲିକ୍ କରିବେ? ଟାଇଟଲ୍ରେ ଭ୍ୟୁଅର୍ଙ୍କୁ ଭିଡ଼ିଓର ବେନିଫିଟ୍ସ କିମ୍ବା ମେନ୍ ଟପିକ୍ କ୍ଲିୟର ହେବା ଦରକାର। ଯେପରି ଆଣ୍ଡ୍ରଏଡ୍ ଟିପ୍ସ, ଏହା ବଦଳରେ ଆଣ୍ଡ୍ରଏଡ୍ ଫୋନ୍ ସ୍ଲୋ, ଏହି 7ଟି ସେଟିଂ ଏବେ ଚେଞ୍ଜ କରନ୍ତୁ। ଏହା ଅଧିକ ସ୍ପେସିଫିକ୍। କିନ୍ତୁ ଗୋଟିଏ କଥା, କ୍ଲିକ୍ ବେଟ୍ କରନ୍ତୁ ନାହିଁ। ଟାଇଟଲ୍ରେ ଯାହା ପ୍ରମିସ୍ କରୁଛନ୍ତି ଭିଡ଼ିଓରେ ସେହି ଇନଫର୍ମେସନ୍ ଦିଅନ୍ତୁ। ମିଷ୍ଟେକ୍ ନମ୍ବର 4, ବ୍ୟାଡ୍ ଥମ୍ବନେଲ୍। ଆପଣଙ୍କ ଥମ୍ବନେଲ୍ ହେଉଛି ଭିଡ଼ିଓର ଫାଷ୍ଟ ଇମ୍ପ୍ରେସନ୍। ଥମ୍ବନେଲ୍ରେ ଯଦି ବହୁତ ଟେକ୍ସଟ ଲେଖିଦେବେ ମୋବାଇଲରେ କିଛି କ୍ଲିୟର ଦେଖାଯିବ ନାହିଁ। ତେଣୁ ଥମ୍ବନେଲ୍କୁ ସିମ୍ପଲ୍ ରଖନ୍ତୁ, ଯେମିତିକି 0 ଭ୍ୟୁଜ୍ କିମ୍ବା 10 ମିଷ୍ଟେକ୍ସ ଭଳି ସର୍ଟ ଟେକ୍ସଟ ବ୍ୟବହାର କରିପାରିବେ। ଥମ୍ବନେଲ୍ରେ ଭିଡ଼ିଓର ମେନ୍ ପ୍ରୋବ୍ଲେମକୁ ଭିଜୁଆଲ୍ ଭାବରେ ଶୋ କରନ୍ତୁ। ଆଉ ଗୋଟିଏ କଥା, ଥମ୍ବନେଲ୍ ଏବଂ ଟାଇଟଲ୍ ଏକା ସାଙ୍ଗରେ କାମ କରିବା ଦରକାର। ମିଷ୍ଟେକ୍ ନମ୍ବର 5, ଫାଷ୍ଟ 30 ସେକେଣ୍ଡ ବୋରିଂ। ଏହା ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓର ଆପଣଙ୍କ ଭିଡ଼ିଓରେ କାହିଁକି ରହିବେ ତାଙ୍କୁ ପ୍ରଥମେ ରିଜିନ୍ ଦିଅନ୍ତୁ। ଭିଡ଼ିଓର ଆରମ୍ଭରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ନମସ୍କାର ବନ୍ଧୁମାନେ, ଆଜି ମୁଁ ଏଭଳି ଲଙ୍ଗ୍ ଇଣ୍ଟ୍ରୋଡକ୍ସନ୍ ଦେଲେ ଭ୍ୟୁଅର୍ ଭିଡ଼ିଓ ଛାଡ଼ି ପାରନ୍ତି। ତେଣୁ ପ୍ରଥମେ ପ୍ରୋବ୍ଲେମ୍ ଦେଖନ୍ତୁ, ତାପରେ ସଲ୍ୟୁସନ୍ର ପ୍ରମିସ୍ ଦିଅନ୍ତୁ। ଉଦାହରଣ, ଆପଣଙ୍କ ଭିଡ଼ିଓରେ 0 ଭ୍ୟୁଜ୍ ଆସୁଛି। ଏହି 3ଟି ମିଷ୍ଟେକ୍ ଆପଣ କରୁଥିଲେ ଆଜିଠାରୁ ଭ୍ୟୁଜ୍ ଇମ୍ପ୍ରୁଭ୍ ହେବାର ଚାନ୍ସ ବଢ଼ିପାରେ। ଏହା ହେଉଛି ହୁକ୍। ମିଷ୍ଟେକ୍ ନମ୍ବର 6, ଭ୍ୟୁଅର୍ଙ୍କୁ ଭ୍ୟାଲୁ ନ ଦେବା। ଭିଡ଼ିଓକୁ ଲମ୍ବା କରିବା ପାଇଁ ଅନ୍ନେସେସରି କଥା କୁହନ୍ତୁ ନାହିଁ। ଭ୍ୟୁଅର୍ ଯେଉଁ ଇନଫର୍ମେସନ୍ ପାଇଁ ଭିଡ଼ିଓ ଦେଖୁଛନ୍ତି ସେହି ଇନଫର୍ମେସନ୍ ଦିଅନ୍ତୁ। 5 ମିନିଟ୍ ହେଉ କି 15 ମିନିଟ୍, ଭ୍ୟାଲୁ ଇମ୍ପୋର୍ଟାଣ୍ଟ, ଲେନ୍ଥ ନୁହେଁ। ଏବଂ ଏହି ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ହେଲ୍ପଫୁଲ୍ ଲାଗୁଛି ତେବେ ଲାଇକ୍ ବଟନ୍କୁ ଗୋଟେ ଟ୍ୟାପ୍ କରିଦିଅନ୍ତୁ। ଏହା ମୋତେ ଆହୁରି ଏଭଳି ଭିଡ଼ିଓ ବନାଇବାକୁ ମୋଟିଭେସନ୍ ଦେବ। ନମ୍ବର 7, ସର୍ଟସ୍ ଏବଂ ଲଙ୍ଗ୍ ଭିଡ଼ିଓରେ କନେକ୍ସନ୍ ନଥିବା। ସର୍ଟସ୍ କରୁଛନ୍ତି, ଲଙ୍ଗ୍ ଭିଡ଼ିଓ ମଧ୍ୟ କରୁଛନ୍ତି, ତେବେ ଦୁଇଟି କଣ୍ଟେକ୍ଟ ମଧ୍ୟରେ କନେକ୍ସନ୍ ରଖନ୍ତୁ। ଉଦାହରଣ, ଲଙ୍ଗ୍ ଭିଡ଼ିଓ, ଆଣ୍ଡ୍ରଏଡ୍ ଫୋନ୍ ଫାଷ୍ଟ କରିବାର 10ଟି ସେଟିଂ। ଏଥିରୁ ସର୍ଟସ୍ ବନାନ୍ତୁ, ଫୋନ୍ ସ୍ଲୋ ହେଉଛି, ଏହି ସେଟିଂ ଅଫ୍ କରନ୍ତୁ। ଆଣ୍ଡ୍ରଏଡ୍ର ଏହି ହିଡେନ୍ ଫିଚର୍ ଜାଣିଛନ୍ତି? ଏହି ସର୍ଚ୍ଚ କରିବା ଦ୍ୱାରା ଲଙ୍ଗ୍ ଭିଡ଼ିଓକୁ ଅଡ଼ିଏନ୍ସ ନେଇ ଆସିବାର ଚେଷ୍ଟା କରନ୍ତୁ। ମିଷ୍ଟେକ୍ ନମ୍ବର 8, ଏନାଲିଷ୍ଟିକ୍ ଇଗ୍ନୋର କରିବା। ଭିଡ଼ିଓ ଅପଲୋଡ଼ କରି ଛାଡ଼ିଦେଲେ ହେବ ନାହିଁ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଆନ୍ତୁ, ଏନାଲିଷ୍ଟିକ୍ ଚେକ୍ କରନ୍ତୁ। ଦେଖନ୍ତୁ ଇମ୍ପ୍ରେସନ୍ କେତେ, CTR କେତେ, ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କେତେ, ଅଡ଼ିଏନ୍ସ ରିଟେନସନ୍ କେମିତି, ଟ୍ରାଫିକ୍ ସୋର୍ସ କେଉଁଠାରୁ ଆସୁଛି। ଏହି ଡାଟା ଆପଣଙ୍କୁ କହିବ
प्रोब्लेम केउंटी अच्छी इंप्रेशन अच्छी किंतु व्यू कम इंप्रेशन अच्छी किंतु क्लिक कम तेबे टाइटल किंबा थंबनेल को इम्प्रूव करने को पड़ पारे आउ जदि क्लिक आसुची किंतु व्यूअर्स शीघ्र आपण वीडियो को छाड़ी दउचंती हुक किंबा कंटेंट डिलीवरी को इम्प्रूव करने को पड़ पारे। मिस्टेक नंबर 9 कंसिस्टेंसी नथिबा आपण जदि आज वीडियो अपलोड करी तापर 15 दिन पर्यंत किसी अपलोड करूना तेबे कंटेंट क्रिएशन रो मोमेंटम मेंटेन करने कष्टकर हो पारे। कंसिस्टेंसी रो अर्थ प्रतिदिन अपलोड करबा नुहे आपण जेते वीडियो अपलोड करि परिबे सही शेड्यूल को मेंटेन करंतु। यदि आप सप्ताह को गोटे लॉन्ग वीडियो आउ 3 ରୁ 5ଟି शॉर्ट्स वीडियो अपलोड कर पारछंती तेबे एही शेड्यूल को मेंटेन रखंतु। जदि यह आपन पई मैनेजेबल तेबे एही शेड्यूल को फॉलो करंतु। मिस्टेक नंबर 10 एआई एवं रीयूज कंटेंट को ब्लाइंडली फॉलो करिबा। एबे एआई रो समय एआई द्वारा स्क्रिप्ट बनाई परिबे इमेज बनाई परिबे वॉइस जनरेट करि परिबे वीडियो एडिट करि परिबे किंतु यार अर्थ नुहे जे एआई रे 100टी वीडियो बनाई अपलोड कले चैनल वायरल हो जिवो। आपनको कंटेंट रे ओरिजिनलिटी एवं व्यूअर पई रियल वैल्यू रहिबा दरकार। अन्य लोकंको वीडियो डाउनलोड करी अल्प एडिट करी री अपलोड करबा मध्य सेफ स्ट्रेटजी नुहे। एआई को असिस्टेंट भाव में व्यवहार करंतु। एआई आपनको काम को फास्ट करिवो किंतु क्रिएटिविटी आपनकर हेबा दरकार। फ्रेंड्स बोनस टिप हेउची 0 व्यूज आसिले कोन करिवे। एबे धरंतु आपण वीडियो अपलोड कले एवं व्यूज बहुत कम आसिला तो प्रथमे आपण पैनिक करंतु नाही। यूट्यूब स्टूडियो आप ओपन करंतु एनालिस्टिक को जानतु एठी आपण इंप्रेशन चेक करंतु सीटीआर चेक करंतु ऑडियंस रिटेंशन चेक करंतु तापरे प्रॉब्लम आइडेंटिफाई करंतु। केवल व्यूज देखी चैनल को जज करंतु नाही डाटा देखंतु मिस्टेक फाइंड करंतु नेक्स्ट वीडियो रे इंप्रूवमेंट करंतु। ଏବେ ଆସନ୍ତୁ ଜାଣିବା 7 डे यूट्यूब एक्शन प्लान। डे 1 रे निज चैनल टॉप 5 वीडियो एनालाइज करंतु। डे 2 रे सेही टॉपिक सहित रिलेटेड 5टी नुआ आइडिया फाइंड करंतु। डे 3 रे बेस्ट टॉपिक सिलेक्ट करंतु एवं 3टी टाइटल आइडिया बनांतु। डे 4 रे स्क्रिप्ट लिखंतु एवं स्ट्रांग हुक बनांतु। फ्रेंड्स डे 5 रे वीडियो रिकॉर्ड एवं एडिट करंतु। डे 6 थंबनेल टाइटल एवं डिस्क्रिप्शन चेक करी अपलोड करंतु। फ्रेंड्स डे 7 रे यूट्यूब स्टूडियो एनालिस्टिक को चेक करंतु तापरे सेही डाटा अनुसार परवर्ती वीडियो बनांतु। तो फ्रेंड्स आज आपण जानिले न्यू यूट्यूब चैनल 0 व्यूज कहीं आसी पारे क्यों मिस्टेक आपनको ग्रोथ को स्लो करि पारे एवं एनालिस्टिक व्यवहार करी किपर निजर कंटेंट इंप्रूव करि परिबे। एबे मते कमेंट रे कहंतु आपणको चैनल रे एबे केते व्यू आसुची एवं जदि आपण जने न्यू यूट्यूबर कमेंट रे न्यू यूट्यूबर लिखंतु मु कमेंट गुडी को देखिबी। आउ जदि आपण यूट्यूब एआई टूल्स एवं एंड्रॉइड टिप्स शिखिबा को चाहउचंती तेबे मानसटेक लैब चैनल को एबे ही सब्सक्राइब करंतु। वीडियोटी हेल्पफुल लागिथिले लाइक करंतु आउ आपणको फ्रेंड को एही वीडियो शेयर करंतु कारण हुए तो यही वीडियो तांकर 0 व्यूज प्रॉब्लम को सॉल्व करि पारे। मु पुणी आउ एक नुआ टेक वीडियो सहित आसीबी। से पर्यंत सुस्थ रुहंतु सुरक्षित रुहंतु शिखंतु आगु को बढ़ंतु।